ସପ୍ତାହ 20ରେ ବିଧାନସଭା ଶୀତ ଅଧିବେଶନ ଆଜି ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ଶୀତ ଅଧିବେଶନ ପରିଚାଳନା ନେଇ ସବୁ ଦଳର ପ୍ରତିନିଧିଙ୍କ ସହ ଆଲୋଚନା ବରଗଡ଼ ଜିଲ୍ଲା ୱେଡେନ୍ ବ୍ଲକ ବୁର୍ଦାରେ ହତ୍ୟାକାଣ୍ଡ ଘଟଣା 4 ମାସ ବିତିଥିଲେ ବି ଆକ୍ସନ ନେଉନି ପୋଲିସ ଗତକାଲିଠୁ ୱେଡେନା ଥାନା ଘେରାଉ କରି ଧାରଣାରେ ଗ୍ରାମବାସୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କେବେ ଦଲାଲ ମୁକ୍ତ ହେବ ରାଜ୍ୟ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ଦେବାକୁ ପଡୁଛି ଟଙ୍କା ବୁର୍ଲା ଏନ୍ଏସିରୁ ଆସିଲା ଦଲାଲ ରାଜ୍ୟର ଆଉ ଏକ ଅଭିଯୋଗ 200ରୁ 1000 ଯାଏଁ ନେଉଛନ୍ତି ଟଙ୍କା ଦଲାଲଙ୍କ ସହ ସାମିଲ ସରକାରୀ ଅଫିସର ବିଶ୍ୱ ଶାନ୍ତି ପାଇଁ ଏକାଠି ହେଲେ ବିଶ୍ୱ ଶକ୍ତି ବ୍ରିକ୍ସ ସମ୍ମିଳନୀରେ ଗୋଟିଏ ମଞ୍ଚରେ ମୋଦି ଜିନପିଙ୍ଗ ପୁଟିନ ଆତଙ୍କୀକୁ ସମର୍ଥନ କରୁଥିବା ଦେଶକୁ କହିଲେ ଦୋଷୀ ଏବଂ ଖସୁଛି ପାରଦ ବଢୁଛି ଶୀତ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି କୋରାପୁଟ ସବୁଠୁ ଥଣ୍ଡା ସହର ଆସନ୍ତା 22ରୁ ରାଜ୍ୟରେ ଥଣ୍ଡା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ